Elliot. Hello, Elliot. Elliot. ଏହି ବ୍ୟକ୍ତି ଜଣେ ମରିଯାଇଅଛନ୍ତି, ତାହାଙ୍କ ନାମ ଏଲିୟଟ। Lift your hands. ସମସ୍ତଙ୍କୁ ହାତ Lift your hands. Irakalamaasa. ଆଉ ତାଙ୍କ ନିମନ୍ତେ ପ୍ରାର୍ଥନା କରୁଅଛନ୍ତି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯୀଶୁ ଖ୍ରୀଷ୍ଟଙ୍କଠାରେ ଯେଉଁ ପ୍ରକାର ଶକ୍ତି ଅଛି, ସେ ଅସମ୍ଭବକୁ ସମ୍ଭବ କରନ୍ତି। 2000 ବର୍ଷ ପୂର୍ବେ ଯୀଶୁ ଏହି ଜଗତକୁ ଆସିଥିଲେ, ସେହି ଶକ୍ତି ଏପର୍ଯ୍ୟନ୍ତ ଅଛି। ଯେତେବେଳେ ସେ ଏହି ଜଗତରେ ଥିଲେ ସେତେବେଳେ ସେ ଅନେକ ଲୋକମାନଙ୍କୁ ସୁସ୍ଥ କରୁଥିଲେ, ଅନେକ ଲୋକମାନଙ୍କୁ ଉଠାଉଥିଲେ, ମରିଯାଇଥିବା ଲୋକମାନଙ୍କୁ। ଦେଖନ୍ତୁ, ଏ ପ୍ରଭୁଙ୍କ ଦାସମାନେ ଏକାଠି ପ୍ରାର୍ଥନା କରୁଅଛନ୍ତି, ଆଉ ପ୍ରାର୍ଥନା କରିବା କ୍ଷଣି ମରିଥିବା ବ୍ୟକ୍ତି ଜୀବିତ ହେଲେ। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏହା ହେଲା ପରମେଶ୍ୱରଙ୍କର ଶକ୍ତି। ଯଦି ଆମମାନଙ୍କର ବିଶ୍ୱାସ ଅଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ, ତାହେଲେ ଯେକୌଣସି ବିଷୟ ଅସମ୍ଭବ ନାହିଁ। ଅନେକ ଲୋକମାନେ ଅଛନ୍ତି, ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମକୁ ସେମାନେ ବୃଥାରେ ନିଅନ୍ତି, ତେଣୁକରି ସେମାନେ ରୋଗରେ ସୁସ୍ଥ ହୋଇପାରନ୍ତି ନାହିଁ ଏବଂ ଅନେକ କାର୍ଯ୍ୟ ବିଫଳ ହୋଇଥାଏ ସେମାନଙ୍କ ସାମ୍ନାରେ। ଦେଖନ୍ତୁ, ଏହି ଲୋକମାନଙ୍କୁ ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କଲେ ଆଉ ପ୍ରାର୍ଥନା କଲେ, ଆଉ ଏବେ ତାହାଙ୍କ ସହିତ ମହିମା କରିବାକୁ ଲାଗିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ। ଏହା ହିଁ ପାୱାର ଅଫ୍ ଗଡ୍। ତ ମୁଁ କହିବାକୁ ଚାହେଁ ସମସ୍ତଙ୍କୁ, ପ୍ରିୟ ମୋର ବିଶ୍ୱାସୀ ଓ ଭାଇମାନେ, ଆମ୍ଭେମାନେ ଏକତା ହୋଇ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା, ଆଉ ଅସମ୍ଭବ ବିଷୟ ସମ୍ଭବ ହେବ। ଆମେନ୍।